ମର୍ଣ୍ଣିଂ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ଆଶା କରୁଛୁ ଭଲରେ ଥିବେ। ଆଜି ଆମର ଆକ୍ଚୁଆଲି ସକାଳୁ ଲାଇନ୍ ପଳେଇଛି 9ଟାରୁ, କେତେଟା ବେଳେ ଆସିବ ଜାଣିନୁ, କହୁଥିଲା ତ 2ଟା ବେଳେ, ମୋତେ 2ଟା ବେଳେ ଆସିଯିବ। ଦେଖିବା କ'ଣ କରିବା, ଆଜି ଲାଇନ୍ ତ ନାହିଁ। ଖାଇବା ହେଉଛି ଭାତ, ଦଳ ତରକାରୀ ଆଉ ଦୁରି ଭଜା, ଶାଗ ଭଜା। ସାଙ୍ଗମାନେ ମୁଁ ଏବେ ଯାଇଥିଲି ପୁଅକୁ ଆଣିବା ପାଇଁ, ପୁଅକୁ ନେଇକି ଆସିଗଲି ସ୍କୁଲରୁ। ଆଜି ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଯାଇଥିଲୁ ସାଙ୍ଗ ହେଇକି, ତାକୁ ନେଇକି ଆସିଲି। ତା'ର ଆଜି ଆକ୍ଚୁଆଲି 12:20ରେ ଛୁଟି ହେଲା, ଟାଇମିଂ ଚେଞ୍ଜ ହେଇଗଲା ନା ଏବେ, ତ ସେଥିପାଇଁ 12:20ରେ ଛୁଟି ହେଲା, ଏବେ ନେଇକି ଆସିଲି ଘରକୁ। ତ ସାଙ୍ଗମାନେ ଏବେ ମୁଁ ଚା' ବନେଇ ସାରିଲିଣି, ଚା' ବନେଇ ସାରିଲା ପରେ ଏବେ ବାସନ ରଖୁଛି। ଦେଖନ୍ତୁ ଏଇଟା ବାସନ ମାଜିକି ଏଠି ଧୋଇଥିଲି ଷ୍ଟାଣ୍ଡରେ, ତାକୁ ରଖୁଛି। ତା'ପରେ ଏଠି ମୁଁ ବଟଲ୍ ସବୁ ଆଣିକି ରଖିଛି ପାଣି ପରିବା ପାଇଁ, କାରଣ ସକାଳୁ ଲାଇନ୍ ପଳେଇଥିଲା ତ ପାଣି ପୁରା ସବୁ ବଟଲ୍ ଖାଲି ହେଇଯାଇଥିଲା। ତ ଏମିତି ବି ଆଖ ଗେଡ଼ା ମୋର ଖରାପ ହେଇଯାଇଛି, ତ ମୁଁ ଡାଇରେକ୍ଟ ମଟର ଲଗାଇକି ପାଇପ୍ରୁ ପାଣି ପୁରଉଛି। ସାଙ୍ଗମାନେ ଆଜି ଦେଖନ୍ତୁ ଏଇଟା ହେଲା ଆମ ଠାକୁର ଘର, ଆପଣମାନେ କମେଣ୍ଟରେ କହିବେ ମୋ ଠାକୁର ଘର କେମିତି ଦେଖାହେଉଛି। ମୁଁ ଏବେ ଯାଉଛି ମୋ ପୁଅକୁ ଟିଉସନ୍ରୁ ଆଣିବା ପାଇଁ, ତ ଟିଉସନ୍ରୁ ନେଇକି ଆସିଛେ କଥା ହେବା। ଦେଖନ୍ତୁ ଏଇଠି ମୋ ପୁଅ ବସିକି ତାକୁ ଭୋକ ଲାଗୁଛି, ସକାଳେ ଆକ୍ଚୁଆଲି ଘିଅରେ ପରଡ଼ା ବନେଇ ଦେଇଥିଲି ଗୁଆ ଘିଅରେ, ତ ଥିଲା 2ଟା, ତ ତାକୁ ହିଁ ସେ ଖାଉଛି, ଶୁଖିଲା ଖାଉଛି, କିଛି ଲଗେଇ ଖାଉନି, ସସ୍ ଆଣୁନି କି କିଛି ନାହିଁ। ଆଉ ପରିବା ତ ଯେଉଁ ରେଟ୍ ହେଲାଣି, ପରିବା ଖାଇବାଟା ବଡ଼ ଦୁଃଖଦାୟକ କଷ୍ଟଦାୟକ ହୋଇଗଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ବାଏ।